ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମାଧବୀ କହିବେ, "ଆଲୋ ଝିଟିପିଟି, ତୁ ଏ କ'ଣ କରିବାକୁ ଚାହୁଁଛୁ?" ତାପରେ ସେଠୁ ରୁହି କହିବେ କି ମୁଁ ଯାହା କରିବାକୁ ଚାହୁଁଛି ନା, ସବୁ କାମ ସଲ୍ଭ ହେଇଯିବ। ମିଷ୍ଟର ରାଇଚନ୍ଦ ବି ଖୁସି ହେଇଯିବ, ତାପରେ ସେ ମିଷ୍ଟର ଜୟ ବି ଖୁସି ହେଇଯିବେ। ଆଉ ରାମର ସିନ୍ଦୁରର ସୁହାଗର କାଲି ପରୀକ୍ଷା ହେବ ଆଉ ଦୋଷ ମୁଣ୍ଡେଇବ ଆଉ ଜଣେ। ମାଧବୀ କହିବେ, "ତୁ କ'ଣ କିଛି ଗେମ୍ ଖେଳିବାକୁ ଚାହୁଁଛୁ ନା କ'ଣ? ଡବଲ୍ ଗେମ୍ ତ ନୁହଁ, ଟ୍ରିପଲ୍ ଗେମ୍। ତମେ ଖାଲି ଦେଖ ମୁଁ କ'ଣ କରୁଛି।" ତାପରେ ସୁନନ୍ଦା କହିବେ କି ମା ଚିକି, ଯା, ଷ୍ଟୋର୍ ରୁମ୍ରେ ବ୍ରତ ବହିଟା ଅଛି, ମୁଁ ଆଣିବାକୁ ମୋର ମନେ ନାହିଁ, ତୁ ଯାଇକି ସେଠୁ ନେଇ ଆସିବୁ। ତାପରେ ସେ ଷ୍ଟୋର୍ ରୁମ୍କୁ ଚାଲିଯିବେ। ତାଙ୍କ ପଛେ ପଛେ ରତନ ଯିବେ। ରତନ କହିବେ, "ମୋତେ କ୍ଷମା କରିଦେବୁ ଚିକି, ମୋତେ ରୁହି କଥାରେ ଏସବୁ କରିବାକୁ ପଡ଼ୁଛି।" ସେ ଷ୍ଟୋର୍ ରୁମ୍ କବାଟ ଦେଇଦେବେ ଆଉ ଚିକି ସେ ଷ୍ଟୋର୍ ରୁମ୍ରେ ଫସିଯିବେ। ଆଉ ଏପଟେ ରାମ କହୁଥିବେ କି ମୋତେ ଗୋଟେ ପ୍ରମାଣ କିଛି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ତାପରେ ଯଶୋଦା ରାୟଚନ୍ଦ ମ୍ୟାଡ଼ାମ୍ କହୁଥିଲେ କି କିଛି ଗୋଟେ ପ୍ରମାଣ ଅଛି, ସେ ପ୍ରମାଣ ଯଦି ମୋତେ ମିଳିଯାଆନ୍ତା ନା, ମୁଁ ବହୁତ ବଡ଼ କେସ୍ ପୁରା ଜିତି ଯାଇଥାନ୍ତି। ଆଉ ମୁଁ ହେଉଛି ଓଡ଼ିଶାର ନମ୍ବର ୱାନ୍ ଲୟର୍, ମୁଁ ସବୁ ଜାଣିଦେବି। ତାପରେ ସେ କିଛି କାଗଜପତ୍ର ଖୋଜୁ ଖୋଜୁ ଗୋଟେ ରିଙ୍ଗ ପାଇବେ। କହିବେ, "ଏଇଟା ତ ମୋ ଷ୍ଟୁପିଡ଼ ଗାର୍ଲର ସାବିତ୍ରୀ ଗିଫ୍ଟଟା।" ଆଉ ତାପରେ ସେଠିକି ରୁହି ଆସିବେ, କିନ୍ତୁ ରାମ ଭାବିବେ ଚିକି। ଚିକିକି ଚିକିଙ୍କ ଭଳିଆ ଶାଢ଼ୀ ପିନ୍ଧିଥିବା ହେତୁ ରାମ ଚିହ୍ନି ପାରିବେନି। ଅନ୍ଧାରରେ କହିବେ, "କ'ଣ ହେଲା? ତମକୁ ତ ସେତେବେଳେ ଡାକୁଥିଲି, ତମେ ମୋ ପାଖକୁ ଆସୁନଥିଲ, ଏବେ ପୁଣି କାହିଁକି ଆସୁଛ? ଓ, ମୁଁ ବୁଝିଲି, ତମର ମିଷ୍ଟର ଅକଡ଼ୁ ଅଗସ୍ତିକୁ ନ ଦେଖିକି ତମେ ରହିପାରୁନ ନା?" ତାପରେ ସେ ରୁହିକି ଦେଖିବେ। କହିବେ, "ତମେ ତମେ ଏଠିକି କୁଆଡ଼େ ଆସିଛ? ମୋର ଚିକି କୁଆଡ଼େ ଗଲେ?" ତାପରେ ସେ ତାଙ୍କୁ ଛୁରୀ ଭସିକି ଚାଲିଯିବେ। ଆଉ ତାପରେ ସେଠୁ ଚିକି ଆସୁଥିବେ ଆଉ ଚିକିଙ୍କ ଦେହରେ ରୁହି ପିଟି ହେଇଯିବେ। ତାପରେ ରୁହିକି କହିବେ କି ଚିକି, ତୁ ଏଠି ମୋ ଶାଢ଼ୀ ପିନ୍ଧିଛୁ କ'ଣ ପାଇଁ? ରୁହି କହିବେ, "ଆଉ ତୋ ଶାଢ଼ୀକି ପିନ୍ଧିବିନି, ଆଉ କ'ଣ ପଡ଼ିଶା ଘର ଶାଢ଼ୀ ପିନ୍ଧିବି ରାମକୁ ଯେତେବେଳେ ମର୍ଡ଼ର କରିବି?" ତାପରେ ଚିକି କହିବେ, "ତୁ କ'ଣ କହୁଛୁ ଏ?" "ହଁ, ତୋ ସାବିତ୍ରୀରେ ତୋ ସୁହାଗର ପରୀକ୍ଷା ହେବ ଚିକି।" ଆଉ ତାପରେ ଚିକି ପୁରା ବ୍ୟସ୍ତ ଅସ୍ତ ହେଇକି ସେଠୁ ଚାଲି ଆସୁଥିବେ। କହିବେ, "ବ୍ୟସ୍ତ ଅସ୍ତ ହେଇକି ଯାଆନି ଚିକି, ତୁ ବହୁତ ଆରାମସେ ଯା। କେଜାଣି, କିଏ ଜାଣିଛି, ସେ ତ ଶେଷ ନିଶ୍ୱାସ ନେଇସାରିଥିବ। ତୁ ଆରାମସେ ଯା, ହଁ।" ତାପରେ ଆଉ ସେତିକି ବେଳେ ସେପଟେ ବି କିଛି ଆବାଜ ପଡ଼ିବାର ହେବ। ସୁନନ୍ଦା କହିବେ, "କ'ଣ ପଡ଼ିଲା?" ତାପରେ ସେ ଯାଇକି ସେଠୁ ଷ୍ଟୋର୍ ରୁମ୍ରେ ସମସ୍ତେ ପହଞ୍ଚି ଯାଇଥିବେ ଚିକିଙ୍କ ଆଗରୁ। ତାପରେ ଚିକି ସେଠିକି ଯାଇକି ପହଞ୍ଚିବେ। କହିବେ, "ଇଂଲିଶ ମିଡ଼ିୟମ୍, ତମର କ'ଣ ହେଲା ଇଂଲିଶ ମିଡ଼ିୟମ୍?" ତାପରେ ମାଧବୀ କହିବେ, "ହେ ଦେବୀ ମା ସାବିତ୍ରୀରେ ତ ଚିକି ସିନ୍ଦୁର ଲିଭିଗଲା।" ଆଉ ସେଇଠି ସୁନନ୍ଦା ରାଗିକି ମାଧବୀକି ଅନେଇବେ। କହିବେ, "ନାଇଁ, ମାନେ ରାମର ଦେହ ଖରାପ ହେଇଗଲା।" ତାପରେ ଚିକି କହିବେ, "ତମର କିଛି ବି ହେବନି ଇଂଲିଶ ମିଡ଼ିୟମ୍, ଉଠ ତମେ, ତମର କିଛି ବି ହେବନି।" ତାପରେ ସେ କ'ଣ କରିବେ କି ରାମଙ୍କ ବ୍ଲଡ଼ ବହୁତ ଫ୍ଲୋ ହେଇଯାଉଥିବ। ଆଉ ସେଇ ଟାଇମ୍ରେ କହିବେ, "ତମେ ଏତେ କଥା କ'ଣ କହୁଛ? ଡକ୍ଟରକୁ ତ ଡାକ।" ତାପରେ ରାମଙ୍କ ବାପା ଡକ୍ଟରକୁ ଫୋନ୍ କରିବେ। ଡକ୍ଟର କହିବେ, "ମୁଁ ଏବେ ଆସିପାରିବିନି।" ତାପରେ ସୁନନ୍ଦା କହିବେ, "ହେଲେ ଆମେ ହସ୍ପିଟାଲ ଗଲାବେଳକୁ ତ ବହୁତ ଲେଟ୍ ହେଇଯିବ ତାକୁ ନେଇକି, ଆମେ ଏବେ କ'ଣ କରିବା?" ତାପରେ ସେ କହିବେ, ଛୁରୀ ବାହାର କରିବାକୁ ଚିକି କହିବେ। ନିଧି କହିବେ, "ନାଇଁ ଭାଉଜ, ସେମିତି କିଛି ବି କରନି, ବହୁତ ଗୁଡ଼ା ବ୍ଲଡ଼ ନହେଲେ ଯିବ, ଆମେ ବହୁତ ଅସୁବିଧା ଭୋଗିବା, ତୁମେ ସେମିତି କିଛି ବି କରନି।" ତାପରେ ସେଠି ଚିକି କ'ଣ କରିବେ? କହିବେ, "ହଉ, ପାଣି ଆଣ।" ତାପରେ ସେ ପାଣି ଆଣିବେ ଆଉ ନିଜେ ନିଜେ ତାକୁ ବାହାର କରିବେ ରାମଙ୍କର ଛୁରୀକି। ରାମ, ତମର କିଛି ବି ହେବନି। ଆଉ ଜେଜେମା ବି ବହୁତ ଭାଙ୍ଗି ପଡ଼ିଥିବେ ଆଉ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଚିକି ଯେଉଁ ପାଣି ଦେଇଥିବେ, ସେ ପୁରା କ୍ଲିନ୍ ଅପ୍ କରୁଥିବେ ଯେଉଁ ଜାଗାରେ ଛୁରୀ ମାଡ଼ ହେଇଛି।